ବଶିଷ୍ଠ କୁମ୍ଭୋଦ୍ଭବ ଗୌତମା ମୁନିନ୍ଦ ଦେବାଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବକାରା ନମ ଶିଆ ଶିବ ଆଉ ଶକ୍ତି ଶିବ ଆଉ ଶକ୍ତିଙ୍କ ଭିତରେ ଯେଉଁ ସମ୍ବନ୍ଧ ରହିଛି ଇଏ ହେଉଛି ସୃଷ୍ଟିର ଆରମ୍ଭ ଦିନରୁ ସମ୍ପର୍କ ଶିବଙ୍କ ବିନା ଶକ୍ତି ରହିପାରିବେ ନାହିଁ ଏବଂ ଶକ୍ତି ବିନା ଶିବ ମଧ୍ୟ ରହିପାରିବେ ନାହିଁ ଶକ୍ତି ଏବଂ ଶିବଙ୍କର ନାମରେ ଆଜି ନାମିତ ହୋଇଛି ଚନ୍ଦ୍ରଯାନ ଯେଉଁ ଯାଇକି ଆମର ଚନ୍ଦ୍ର ପୃଷ୍ଠରେ ଅବତରଣ ହୋଇଛି ଯେଉଁ ସ୍ଥାନର ମହାତ୍ମ୍ୟ ଯାଇକି ଦକ୍ଷିଣ ମେରୁରେ ଅବତୀର୍ଣ୍ଣ ହୋଇଛି ସେ ହେଉଛି ଶିବ ଶକ୍ତିର ସ୍ଥାନ ବୋଲି ତାଙ୍କୁ ନିରୂପଣ କରାଗଲା ଆଜି ଭାରତୀୟ ତ ମାନଙ୍କ ତରଫରୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେହି ଘୋଷଣା ପରେ ଆମେ ବହୁତ ଗର୍ବିତ ହୋଇଛୁ ପ୍ରତ୍ୟେକ ଭାରତୀୟ ସେଥିରେ ଗର୍ବ ଅନୁଭବ କରୁଛନ୍ତି ଚନ୍ଦ୍ରଙ୍କର ସ୍ଥିତି ଶିବଙ୍କ ପାଖରେ ରହିଛି एवढं शिव शक्ती सहित जडित होईक रेणु शिव शक्ती भाव अभेद संबंध रही तुम सीभरी संबंध चंद्रपृष्ठा ଶିବଙ୍କ ସହିତ ଚନ୍ଦ୍ରଙ୍କର ସେହିଭଳି ସମ୍ବନ୍ଧ ରହିଛି ଶିବ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଚନ୍ଦ୍ର ସେହି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମସ୍ତକରେ ଶୋଭା ପାଉଛନ୍ତି ଶିବ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ତାଙ୍କ ମସ୍ତକରେ ଗଙ୍ଗା ଶୋଭାୟମାନ ଅଛନ୍ତି ଶିବ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଶକ୍ତି ମଧ୍ୟ ଶୋଭାୟମାନେ ଅଛନ୍ତି ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟ ଇଏ ଯେଉଁ ଦୁଇ ପ୍ରକାର ନେତ୍ର ରହିଛି ବିରାଟ ପୁରୁଷଙ୍କର ଶିବଙ୍କର ମଧ୍ୟ ସେହି ସମ୍ପର୍କରେ ଶିବଙ୍କ ସହିତ ମଧ୍ୟ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ନେତ୍ରଙ୍କ ସହିତ ମଧ୍ୟ ସେ ସମ୍ପର୍କ ରହିଛି ତେଣୁ ଚନ୍ଦ୍ର ହେଉଛନ୍ତି ଶୀତଳତାର ପ୍ରତୀକ ସିଏ ହେଉଛନ୍ତି ଆହ୍ଲାଦକାରୀ ଶକ୍ତି ସିଏ ହେଉଛନ୍ତି ସମସ୍ତଙ୍କର जो शक्ति उज्जीवित हुँदा आम भित्र शक्ति जागरण है थाए से जागरण गरेर शक्ति तेणु शक्ति आव शिव सबै अभय निश्चित भावना अभिन्न एवं अद्वय ତେଣୁ ତାଙ୍କ ଭିତରେ ଦ୍ୱୈତ ନାହିଁ ସେମାନେ ଭିନ୍ନ ନୁହନ୍ତି ତେଣୁ ସେହିଭଳି ଭାବରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଯେଉଁଭଳି ଭାବରେ ଦୁଇଟି ନେତ୍ର ଦିନରେ ଜଣେ ନେତ୍ର ଏବଂ ରାତିରେ ଜଣେ ନେତ୍ର ଦିନରେ ସେ ଉତ୍ତାପ ପ୍ରଦାନ କରନ୍ତି ଏବଂ ରାତିରେ ଚନ୍ଦ୍ର ଶୀତଳତା ପ୍ରଦାନ କରନ୍ତି ସେହିଭଳି ସଂସାରର ଯେଉଁ ବିରାଟ ପୁରୁଷଙ୍କର ପରିକଳ୍ପନା କରାହେଇଛି ଶିବ ଶକ୍ତିଙ୍କର ଦିନ ଆଉ ରାତିର ପରିକଳ୍ପନା କରାହେଇଛି ଯେଉଁ ବାମ ନେତ୍ର ଦକ୍ଷିଣ ନେତ୍ରର ପରିକଳ୍ପନା କରାହେଇଛି ବାମ ନେତ୍ର ହେଉଛି ଚନ୍ଦ୍ର ଆଉ ଡାହାଣ ନେତ୍ର ହେଉଛି ସୂର୍ଯ୍ୟ ଏହି ସମ୍ପର୍କ ଶିବ ଶକ୍ତିଙ୍କର ନାମକୁ ଯଥାର୍ଥ ପ୍ରଦାନ କରିଛି ଏବଂ ଚନ୍ଦ୍ରଯାନ ପୃଷ୍ଠର ଅବତାରଣ କରିଥିବାରୁ ଆମେ ସମସ୍ତେ ଗର୍ବିତ ଏବଂ ସମସ୍ତଙ୍କୁ ଧନ୍ୟବାଦ